ପରିଷ୍କାର ହେଲା ମାନେ କ'ଣ ଘର ପୋଛି ଦେଲା ମାନେ ପୁରା ଦିନ କ'ଣ ଥଣ୍ଡା ରହିବ। ବଡ଼ କାମ କେତେ ଟାଇମ୍ ଲାଗେ ପୁରା ଘରଟା ପୋଛିବା ପାଇଁ? 20-25 ମିନିଟ୍ ଲାଗେ ଆଉ 25 ମିନିଟ୍ କ'ଣ ପରିବେଶଟା ସୁରକ୍ଷା हैं ସଫା ସୁତରା ପରିଷ୍କାର ନିହାତି ରହିବା ଦରକାର। स्वच्छ भारत मिशन ସ୍ୱଚ୍ଛ ଭାରତ ମିଶନ ଆମ ପରିବେଶ ମଇଳା ବହୁତ ବାହାରୁଛି ତାହେଲେ ନାଇଁ? ପରିଷ୍କାର ପରିଚ୍ଛନ୍ନ ସଫା ଲାଗେ।